କମିଟିରେ ନା ନଥିଲା। ହେଲେ ବଡଦାଣ୍ଡରେ ଉଭାଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ରଥଯାତ୍ରା ସମୟରେ ବଡଦାଣ୍ଡରେ ଦେଖିବାକୁ ମିଳିଥିଲା ମନ୍ତ୍ରୀ ତୁଷାରକାନ୍ତିଙ୍କୁ। ତେବେ ତୁଷାରକାନ୍ତିଙ୍କୁ ରଥଯାତ୍ରାକୁ କିଏ ଯିବାକୁ ଅନୁମତି ଦେଇଥିଲା ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଆଉ ବିବାଦକୁ ଆସିଛନ୍ତି କ୍ରୀଡ଼ା ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଓ ଗାଇଡ଼ଲାଇନ୍ ମଧ୍ୟରେ ରଥଯାତ୍ରା ଚାଲିଥିବା ବେଳେ ରଥ ଟଣା ସ୍ଥାନରେ କେମିତି ପହଞ୍ଚିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ରଥଯାତ୍ରା ସୁରୁଖୁରୁ ସହକାରେ ଶେଷ ହେବା ପାଇଁ ତିନି ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପ୍ରତାପ ଜେନା ଓ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ହେଲେ ଏହି ଭିଜୁଆଲ ଉପରେ ନଜର ପକାନ୍ତୁ, ତିନି ମନ୍ତ୍ରୀଙ୍କ ସହ ତାଳ ଦେଇ କେମିତି ଚାଲିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଉ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ସେଠାକୁ ଯିବାକୁ କିଏ ଦେଇଥିଲେ ଅନୁମତି ତାହା ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର ବୋଲି ସାଧାରଣରେ ଦାବି ହୋଇଛି। ରାଜ୍ୟ ସରକାର ଚାରି ଜଣଙ୍କୁ ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ପୁରୀରେ ରହି ରଥ ପରିଚାଳନା କରିବାର ଦାୟିତ୍ୱ ଦେଇଥିଲେ। ମାତ୍ର ମନ୍ତ୍ରୀ ତୁଷାରକାନ୍ତିଙ୍କ ଉପସ୍ଥିତି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ନୁହେଁ କି? ସେପଟେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ଚାଲିଥିବା ବେଳେ ଖୋଦ୍ ରାଜ୍ୟ ସରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଇନ ମନ୍ତ୍ରୀ ତିନି ଜଣଙ୍କୁ ଦାୟିତ୍ୱ ଦିଆହେଲା ଆପଣ ଆସିକରି ଏଠି ବୁଝାସୁଝା କରିବେ ବୋଲି, କିନ୍ତୁ ପୁରୀ ଜିଲ୍ଲାର ଲୋକ ହିସାବରେ ଯୋଜନା ବୋର୍ଡର ଉପାଧ୍ୟକ୍ଷଙ୍କୁ କୁହାହେଲା ତୁମେ ଆସ ଏବଂ ମନ୍ତ୍ରୀ ସମୀର ଦାସଙ୍କୁ କୁହାହେଲା ତୁମେ ଯାଅ, କିନ୍ତୁ କାକଟପୁରରେ ଯେଉଁ କ୍ରୀଡ଼ା ମନ୍ତ୍ରୀ ରହିଲେ ତାଙ୍କୁ କ'ଣ ପାଇଁ କୁହାହେଲାନି ତୁମେ ତ ପୁରୀ ଜିଲ୍ଲା ଲୋକ, ତୁମେ ଯାଇକି ଟିକେ ସହଯୋଗ କର। ତାଙ୍କୁ ନ କୁହାହେଇକି ମଧ୍ୟ ସେ ଆସିଥିଲେ ପ୍ରୋଟୋକଲ୍ ଭାଙ୍ଗିକରି। ଦେଖନ୍ତୁ, ପ୍ରୋଟୋକଲ୍ ଅନୁସାରେ ସମସ୍ତଙ୍କୁ ମନା କରାହେଇଛି, ସୁପ୍ରିମକୋର୍ଟଙ୍କ ଇଏ ଅନୁସାରେ କେହି ଆସିବେନି। ରାଜ୍ୟ ସରକାର ଯାହାଙ୍କୁ ଦାୟିତ୍ୱ ଦେଲେ ସେମାନେ ଆସିଲେ ଏବଂ ତା ସହିତ ଯେହେତୁ ଇଏ ଆସିଲେ ଏଇଟା ନିଶ୍ଚୟ ଆଇନକୁ ଉଲ୍ଲଂଘନ କରିଛନ୍ତି। ଏକ, ଦୁଇରେ ଯଦି ସେ ଆସିଲେ ଆଇନକୁ ଉଲ୍ଲଂଘନ କରି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ? ଦୁଇ, ତିନିରେ ସେ କ'ଣ ପାଇଁ ଆସିଥିଲେ ସେଇଟା ତାଙ୍କୁ ପଚରାଯାଉ, ଯେ ଆପଣ କାହା କଥାରେ ଏବଂ କାହା ଅନୁମତିରେ କେଉଁଥିପାଇଁ ଆସିଥିଲେ, ପ୍ରୋଟୋକଲ୍ ଭାଙ୍ଗିବାକୁ ନା ମୁଖ୍ୟମନ୍ତ୍ରୀଙ୍କ କଥାରେ ନା ମହାପ୍ରଭୁଙ୍କୁ ଭକ୍ତି କରିବାକୁ, ଏଇଟା ତାଙ୍କୁ ପଚରାଯାଉ। କଡ଼ା କଟକଣା ଭିତରେ ରଥଯାତ୍ରା, ସେବାୟତ ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ନେଇ ରଥଯାତ୍ରା ହେଉଥିବା ବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ରଥ ପାଖକୁ ଯିବାକୁ କିଏ ଦେଇଥିଲା ଅନୁମତି? କାହା ନିର୍ଦ୍ଦେଶରେ ମନ୍ତ୍ରୀ ଯାଇଥିଲେ ବଡ଼ଦାଣ୍ଡକୁ ତାହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରଶ୍ନ କଲେ ସେ ଏହାକୁ ଏଡ଼ାଇ ଦେଇ ଖସିଯିବାକୁ ଚେଷ୍ଟା କରିଛନ୍ତି। ଓଡ଼ିଶା ସରକାରଙ୍କର ଯାହା ସଂକଳ୍ପ ଅଛି ସେଇଟା ଆପଣମାନେ ଜାଣିଛନ୍ତି। ସେ ସଂକଳ୍ପ ଯୋଗୁଁ ହିଁ 12 ଘଣ୍ଟା ଭିତରେ ପ୍ରସ୍ତୁତି କରି ପୁରା ପ୍ରଶାସନ ଲାଗି ସବୁ ଡିପାର୍ଟମେଣ୍ଟ ଲାଗି ରଥଯାତ୍ରା ପ୍ରସ୍ତୁତ ହୋଇସାରିଛି, ଆପଣ ସମସ୍ତଙ୍କ ସାମ୍ନାରେ ସେଇଟା ଅଛି, ଧନ୍ୟବାଦ। ରଥଯାତ୍ରାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର କରିଥିଲେ ଚକ୍ରାନ୍ତ। କାଠଗଡ଼ାକୁ ଆସିଥିଲେ ମନ୍ତ୍ରୀ ପ୍ରତାପ ଜେନା, ଆଉ ଏବେ ବିନା ଅନୁମତିରେ ବଡ଼ଦାଣ୍ଡକୁ ଯାଇ ବିବାଦରେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ।